ଯାଇଛୁ ଆମ ପାଖରେ ଥିବା ଚର୍ଚ୍ଚିକା ମନ୍ଦିର। ସେଠି ଆମ ବ୍ୟାଚ୍ ପିଲା ସମସ୍ତେ ହେଲା ଆମେ ମାତ୍ର 5 ଜଣ ଖଣ୍ଡେ ଆସିଛୁ ଏବେ। ସମସ୍ତଙ୍କର ଭିଡ଼ିଓ ସୁଟିଂ ଚାଲିଛି। ଇଏ ରୋଜି ପୁଅ ଏଠି ବସିକି ସମସ୍ତଙ୍କୁ ଅନଉଛି। ଏ କାହାକୁ ଦେଖୁଛୁ? ହାଇ କଲେ ହାଇ କଲେ ଆଉ ବାକି ପ୍ଲେସ୍ ବୁଲେଇକି ଦେଖେଇଦେବି। प्लीज मो चैनल को लाइक करवा कमेंट करवा सब्सक्राइब करवा आउ बाकी सब जिन सब देखे दे वेट ये रोजी पूजार चुईनार पूरा फोटो शूटिंग चलती मैरेज है भाया मत लगुच आज।